ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା ପ୍ରଭୁ ଆପଣଙ୍କର କାନ କ'ଣ ପାଇଁ ନାହିଁ? କଳିଯୁଗରେ ଆମେ ଯେତେ ତ ମନ୍ଦିର ଦେଖୁଛୁ, ଯେତେ ଠାକୁର ଦେଖୁଛୁ, ସବୁ ହାତ ଗୋଡ଼ ନାକ କାନ ଆଖି ଅଛି। ପ୍ରଭୁ ଆପଣ ତ ଜଗତର ନାଥ ଜଗନ୍ନାଥ, କାନ କୁଆଡ଼େ ଗଲା ଆପଣଙ୍କର? ନାଁରେ ସେଦିନ କାନ ଥିଲା ବୋଲି ଡାକ ଦେଲା ମୋତେ ଗଜ କୁମ୍ଭୀର, ତା ଗୋଡ଼କୁ କାମୁଡ଼ି ଥିଲା। ଧାଇଁଗଲି ମୁଁ ଲକ୍ଷ୍ମୀଙ୍କି ନେଇକିରି ଗଜ ପାଖକୁ। ସୁଦର୍ଶନ ଚକ୍ରରେ ଯେତେବେଳେ ମୁଁ କୁମ୍ଭୀରର ବେକକୁ କାଟିଲି ନା, କୁମ୍ଭୀର ମୋତେ ହାତ ଯୋଡ଼ିକିରି ପଚାରିଲା, କହିଲା ଠାକୁରେ ମୋର ତ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ ହେଇନି, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ ମଣିମା, ଆପଣ କ'ଣ ପାଇଁ ଆସିକିରି ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ? ସେଇଠି ମହାପ୍ରଭୁ କଥା ଦେଇଥିଲେ କୁମ୍ଭୀରକୁ, କହିଲେ କୁମ୍ଭୀର ମନ ଦୁଃଖ କରିନା ରେ, ମନ ଦୁଃଖ କରିନା, ମୁଁ ଯେମିତି ଆଜି ତୋତେ ବିନା କାରଣରେ ତୋ ବେକକୁ ସୁଦର୍ଶନ ଚକ୍ରରେ କାଟି ଦେଇଛି, ମୁଁ ଆଜି ତୋତେ କଥା ଦଉଛି ରେ, କାଲି ଯେତେବେଳେ କଳିଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ମୋର ସମଗ୍ର ଶରୀର ଥିବ ରେ, ହେଲେ କାନ ନଥିବ। ଆଉ କୋଉ କାନ ଥିବ ନା, କୋଉ ଗଜ ମୋତେ ଡାକିଲେ ମୁଁ ସୁଦର୍ଶନ ଚକ୍ରରେ ତା ବେକକୁ ଯାଇ କାଟିଦେବି। ଏବଂ ସେଇଠି ଭଗବାନ କୁମ୍ଭୀରକୁ କଥା ଦେଇଥିଲେ, କହିଲେ ଗଜ, କହିଲେ ଗଜ ମୋର ଭକ୍ତ ହେଲେ ମଧ୍ୟ ତୁ ସର୍ବପ୍ରଥମେ ସ୍ୱର୍ଗକୁ ଯିବୁ, ପଛରେ ଯିବ ଗଜ। ପଚାରିଲା କୁମ୍ଭୀର ନା କାହିଁକି? ନା ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ, ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ ବୋଲି ତୁ ପ୍ରଥମେ ଯିବୁ ସ୍ୱର୍ଗକୁ। ସେଇଠି ତତ୍ତ୍ୱର କଥା ଗୋଟେ, ମଣିଷର ତ ପତା ଅଛି, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ପତା ଅଛି।